ଟୁ ଜରିଆରେ କିଙ୍ଗ ଖାନଙ୍କ ରେକର୍ଡ ଭାଙ୍ଗିଲେ ଆଲୁ ଅର୍ଜୁନ। ଶାହରୁଖ ଖାନଙ୍କ ବ୍ଲକବାଷ୍ଟର ଯବାନ ଫିଲ୍ମ ଓପନିଂ ରେକର୍ଡକୁ ପଛରେ ପକାଇଲେ ଆଲୁ। ପ୍ରଥମ ଦିନରେ ହିନ୍ଦୀ ଦର୍ଶକଙ୍କ ମଧ୍ୟରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ସୁପରଷ୍ଟାରଙ୍କ ଠାରୁ ତାଙ୍କ ଫିଲ୍ମ ପୁଷ୍ପା ଟୁକୁ ପ୍ରଥମ ଦିନରେ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଜବରଦସ୍ତ ସଫଳତା ମିଳିଛି। ପୁଷ୍ପା ଟୁ ଦ ରୋଲ୍ ଜରିଆରେ ଆଲୁ ଅର୍ଜୁନ ହିନ୍ଦୀ ଦର୍ଶକଙ୍କ ମଧ୍ୟରେ ନିଜର ଶକ୍ତି ଦେଖାଇଛନ୍ତି। ଏହି ଫିଲ୍ମକୁ ହିନ୍ଦୀରେ ଆଡଭାନ୍ସ ବୁକିଂ ଜବରଦସ୍ତ ମିଳିଥିଲା। ଏହା ହିନ୍ଦୀ ଫିଲ୍ମର ଟପ୍ ଓପନିଂ ରେକର୍ଡକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ଯାଉଛି। ବିହାର, ଗୁଜରାଟ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ପକ୍କା ହିନ୍ଦୀ ଫିଲ୍ମ ବଜାରରେ ଜଲ୍ୱା ଦେଖାଇଛି। ଏହି ଫିଲ୍ମ ଶୋରେ ଏତେ ଭିଡ଼ ଦେଖିବାକୁ ମିଳିଥିଲା ଯେ ଅନେକ ବଲିଉଡ୍ ଷ୍ଟାର ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ପ୍ରାରମ୍ଭିକ ଆକଳନ ଅନୁଯାୟୀ ପୁଷ୍ପା ଟୁର ହିନ୍ଦୀ ସଂସ୍କରଣ ପ୍ରଥମ ଦିନରେ 66 କୋଟିରୁ 68 କୋଟି ଆୟ କରିଛି, ଯାହା ହିନ୍ଦୀ ଫିଲ୍ମ ଯବାନ, ସ୍ତ୍ରୀ ଟୁ, ପଠାନ ଓ ଆନିମାଲ ଭଳି ଫିଲ୍ମର ଓପନିଂ ରେକର୍ଡକୁ ଭାଙ୍ଗିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।